ନିଦ ଭରା ସ୍ୱପ୍ନ ଭରା ଭିଜା ସକାଳ। ସେ ସକାଳ ତମ ପାଇଁ ହେଉ ସୁନ୍ଦର। ଥଣ୍ଡା ଥଣ୍ଡା ପବନରେ ଶୀତେଇ ଯାଉଥିବ ତମ ଦେହ। ସେ ଦେହରେ ପଡ଼ୁଥାଉ ମୋ ପ୍ରେମର ସୁନେଲି ସୂର୍ଯ୍ୟ କିରଣ। ହଁ, ହେଇପାରେ ଆମ ପ୍ରେମ ଅଳ୍ପ ଦିନର, କିନ୍ତୁ କେବେ ମିଛ ନୁହେଁ ଆମ ପ୍ରେମ। ମିଛ ନୁହେଁ ହୃଦୟର ଶ୍ରୀହରଣ। ହଁ, ହେଇପାରେ ସ୍ୱପ୍ନ ଆମ ଅଳ୍ପ ଦିନର, ଅଳ୍ପ ନୁହେଁ ହସ ଲୁହ ଆମର। ଆମ ପ୍ରେମ ଯୁଗ ଯୁଗ 7 ଜନ୍ମର। ଦୁନିଆକୁ ନାହିଁ ଜମା ବି ଡର, ଆମ ପ୍ରେମ ରହିବ ଅମର।